ମନ୍ଦିର ପରିସର ପାଲଟିଛି ଲୋକାରଣ୍ୟ। ବେଦମନ୍ତ୍ର ପାଠ କରୁଛନ୍ତି ବ୍ରାହ୍ମଣ, ବେଦୀ ଉପରେ ବସିଛନ୍ତି ବର ଓ କନ୍ୟା। ଏଠି ଚାଲିଛି ବସନ୍ତ ଓ ବିଦୁସ୍ମିତାଙ୍କ ବିବାହ, କିନ୍ତୁ ଏହା କୌଣସି ସାଧାରଣ ବିବାହ ନୁହେଁ। ଏ ବିବାହ ପଛରେ ଲୁଚି ରହିଛି କାହାର ଦୁଃଖ, କାହାର ତ୍ୟାଗ, ଆଉ କାହାର ନିବିଡ଼ ଭଲ ପାଇବା। ନିଃସ୍ୱାର୍ଥ ପ୍ରେମ ଆଗରେ ଶାରୀରିକ ଅକ୍ଷମତା ମଧ୍ୟ ହାର ମାନିଥାଏ ବୋଲି ପ୍ରମାଣ କରି ଦେଖାଇଛନ୍ତି ବିଦୁସ୍ମିତା। ତେବେ ଘଟଣାଟି ଥିଲା ଏମିତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଶେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ବସନ୍ତ ପାଣିଗ୍ରାହୀ 2016 ମସିହାରୁ ତିହିଡ଼ି ବ୍ଲକ ତଳବନ୍ଧ ଗ୍ରାମର ମାୟାଧର ଲେଙ୍କାଙ୍କ ଝିଅ ବିଦୁସ୍ମିତାଙ୍କୁ ପ୍ରେମ କରୁଥିଲେ। ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। 2021 ମସିହାରେ ବସନ୍ତ ଭଦ୍ରକ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଦୀର୍ଘ 3 ବର୍ଷ ଚିକିତ୍ସା ହୋଇ ଶଯ୍ୟାଶାୟୀ ଥିଲେ। ତାଙ୍କର ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଅଚଳ ହୋଇଗଲା। ବର୍ତ୍ତମାନ ସେ ଟ୍ରଲି ରିକ୍ସାରେ ଯାତାୟାତ କରୁଛନ୍ତି। ବସନ୍ତର ଏ ଅବସ୍ଥା ପରେ ବି ବିଦୁସ୍ମିତା ଏବଂ ବସନ୍ତଙ୍କ ପ୍ରେମ ଅତୁଟ ରହିଲା। ବିଦୁସ୍ମିତାଙ୍କ ପ୍ରେମ ଆଗରେ ହାର ମାନିଲା ବସନ୍ତଙ୍କ ଅକ୍ଷମତା, ଆଉ ଦୁହେଁ ଆଜି ସବୁ ବାଧା ବିଘ୍ନକୁ ପାର କରି ବିବାହ ବେଦୀରେ ବସିଛନ୍ତି। ବସନ୍ତଙ୍କ ଦୁର୍ଘଟଣା ପରେ ପରିବାର ଲୋକଙ୍କୁ ବିବାହ ପାଇଁ ରାଜି କରାଇବା ବିଦୁସ୍ମିତାଙ୍କ ପାଇଁ ଆଦୌ ବି ସହଜ ନଥିଲା। ଜଣେ ପୁଅର ଏଭଳି ଅବସ୍ଥା ଦେଖି କୋଉ ଝିଅର ବାପା ତାର ଝିଅକୁ ବାହା ଦେବା ପାଇଁ ରାଜି ହେବ? ବିଦୁସ୍ମିତାଙ୍କ ବାପାଙ୍କ ନିଷ୍ପତ୍ତି ବି ସେମିତି କିଛି ଥିଲା, କିନ୍ତୁ ଝିଅର ଭଲ ପାଇବା ଓ ଜିଦ୍ ଆଗରେ ବାପା ମଧ୍ୟ ବିବାହ ପାଇଁ ରାଜି ହୋଇଥିଲେ। ପିଲାମାନେ ବଡ଼ ହେଇଗଲା ପରେ ବାପା ମାନଙ୍କର ହାତ ଗୋଡ଼ ନାହିଁ ନା, ସେମାନେ ବାହାରେ ବୁଲିଲେ ବାହାରେ କଲେ ସେମାନଙ୍କୁ ଖୁସି ପାଇ ଆମେ ସେ ଖୁସିରେ ରହିଲେ ଆମେ ମନେ ବି ଖୁସି ରହୁ। ଏହାପରେ ପରିବାର ଏବଂ ଗାଁ ଲୋକେ ମିଶି ବିଦୁସ୍ମିତାଙ୍କ ବିବାହ ବସନ୍ତଙ୍କ ସହ ସିମୁଳିଆ ବ୍ଲକ ଜାମୁଝାଡ଼ି ତାରିଣୀଙ୍କ ମନ୍ଦିରରେ କରାଇଛନ୍ତି। ଏ ଝିଅ ପୁଅ ଆଜିକୁ 4-5 ବର୍ଷ ହେଲା, ମାନେ ଭଲପା ଥିଲା ତାଙ୍କର। ହଠାତ୍ ଏ ଛୁଆର ଗୋଟେ ଦୁର୍ଘଟଣା ଘଟିଲା, ଭଦ୍ରକରେ ଆକ୍ସିଡେଣ୍ଟ ହେଇଥିଲା, ତାର 2ଟା ଯାକ ଗୋଡ଼ ପଙ୍ଗୁ ହୋଇଯାଇଛି। ଝିଅଟି ମହତ୍ତ୍ୱପୂର୍ଣ୍ଣ କାମ କଲା କି ତାର ସେବା ଶୁଶ୍ରୂଷା କରିବା ପାଇଁ ଏତେ ବଡ଼ କାମ ସେ କରିଛି, ଯେତେ ପ୍ରକାର ଆମେ ତାକୁ ବୁଝେଇଲୁ ଏ ଛୁଆ ତ ଆଉ କେବେ ପରିବର୍ତ୍ତନ ହୋଇପାରିବନି। ତୁ ପୁରା ଯାହା ବି ହେଲେ ମୁଁ ଯଦି ବାହା ହେଇଥାନ୍ତି ହେଇଥାନ୍ତା ମୁଁ କ'ଣ କରିଥାନ୍ତି, ମୁଁ ତାର ସେବା କରିବି। ସେଥିପାଇଁ ଆମେ ପଞ୍ଚାୟତର PS ମେମ୍ବର ଆଉ ଏକ୍ସ PS ମେମ୍ବର ତାଙ୍କ ଗ୍ରାମବାସୀ ସମସ୍ତେ ସହଯୋଗରେ ଆମେ ଆସିକି ତାରିଣୀ ମନ୍ଦିରରେ ତାଙ୍କର ବିବାହ କରୁଛୁ। ତେବେ ବିଦୁସ୍ମିତାଙ୍କର ବିଶ୍ୱାସ ଅଛି ଯେ ବିବାହ ପରେ ତାଙ୍କ ଭଲ ପାଇବା ଏବଂ ସେବା ଯତ୍ନ ବସନ୍ତଙ୍କୁ ନିଶ୍ଚୟ ଠିକ୍ କରିଦେବ। 2016 ଆମର ଭଲ ପାଇବା ହେଇଥିଲା, ଭଦ୍ରକରୁ ହେଇଥିଲା ଗୋଟେ ମିଟିଂ ପ୍ରୋଗ୍ରାମରୁ। ତ ତାଙ୍କର ମୋର ରିଲେସନ୍ସିପ୍ ବହୁତ ନିବିଡ଼ ଥିଲା, ସେମିତି ନୁହଁ କି ଆଜିକାଲିକା ଡେଟ୍ରେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ନଥିଲା। ତ ଶରୀର ଭଲ ପାଇବା ନଥିଲା ଆମର, ତ ଆମ ମନରେ ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତା'ପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣା ବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି, ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ ତ ମୁଁ ତାଙ୍କୁ ଛାଡ଼ିପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି, ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର, ସବୁ କିଛି କରିବି ତାଙ୍କୁ ନିହାତି ଠିଆ କରାଇବି ପାଦରେ। ସତରେ ବିଦୁସ୍ମିତାଙ୍କର ଏଭଳି ନିଃସ୍ୱାର୍ଥ ପ୍ରେମ ଓ ତ୍ୟାଗ ଆଜିର ଯୁବପିଢ଼ିମାନଙ୍କ ପାଇଁ ଏକ ଆଦର୍ଶ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।